ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା, ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ଜନ୍ମୋତ୍ସବ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ଉଭୟ ଗହ୍ମା ପୂର୍ଣ୍ଣିମା ଏବଂ ଠାକୁର ଶ୍ରୀ ବଳଭଦ୍ରଙ୍କ ଜନ୍ମୋତ୍ସବ ପାଳନ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଦେବୀ ସୁଭଦ୍ରା ଦୁଇ ଭାଇ ଶ୍ରୀ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଏଥିପାଇଁ ପାଟରା ବିଷୋଇ ସେବକ ଜଗନ୍ନାଥ ପାତ୍ରଙ୍କ ଦ୍ୱାରା ରାକ୍ଷୀ ପ୍ରସ୍ତୁତ ଶେଷ ହୋଇଛି। ଦୁଇ ଭାଇଙ୍କ ଭୋଜ ପାଇଁ ବାସୁଙ୍ଗା ପାଟରେ ରାକ୍ଷୀ ପ୍ରସ୍ତୁତ ହୋଇଛି। ଏଥିସହିତ ଚାରିଟି ଗୁଆମାଳ ବି ପ୍ରସ୍ତୁତ ହୋଇଛି। ଶ୍ରୀମନ୍ଦିରରେ ରାକ୍ଷୀ ଏବଂ ଗୁଆମାଳ ପହଞ୍ଚିବା ପରେ ସ୍ୱତନ୍ତ୍ର ନୀତିକାନ୍ତି ସହ ମଧ୍ୟାହ୍ନ ଧୂପରେ ଦେବୀ ସୁଭଦ୍ରା ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଅନ୍ୟପଟେ ଗହ୍ମା ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରରେ ଉତ୍ସବ ମୁଖର ହୋଇଉଠିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ଶ୍ରୀକ୍ଷେତ୍ରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟଦର୍ଶନ। ପ୍ରିୟଦର୍ଶନ, ବର୍ତ୍ତମାନ ଆପଣ ସେଠାରେ ଉପସ୍ଥିତ ଅଛନ୍ତି ଏବଂ କିଭଳି ଭାବରେ ପରିବେଶ ଦେଖୁଛନ୍ତି ଏବଂ ଆଜି ଯେଉଁ ସବୁ ନୀତି ନିର୍ଘଣ୍ଟ କରାଯାଇଛି, କେତେବେଳେ ଆରମ୍ଭ ହେବ ସେସବୁ, ଏବଂ ଯଦି ଦେଖିବା ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ କେତେ ଉତ୍ସାହିତ ଅଛନ୍ତି? ନିଶ୍ଚିତ ଭାବରେ ଦେଖନ୍ତୁ ମନ୍ଦାକିନ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏହି ପର୍ବର। ଏବଂ ଯେତେବେଳେ ଭାଇ ଭଉଣୀର ପବିତ୍ର ସମ୍ପର୍କର କଥା କୁହାଯାଏ ଏବଂ ଜଗନ୍ନାଥ ସୁଭଦ୍ରା ବଳଭଦ୍ରଙ୍କ କଥା, ଏଇ ଯେଉଁ ନିଦର୍ଶନ ନିଶ୍ଚିତ ଭାବରେ ସବୁଠୁ ଅନନ୍ୟ। ଯେଉଁ ଭାଇ ନିଶ୍ଚିତ ଭାବରେ ନିଜର ଯେଉଁ ପତ୍ନୀଙ୍କୁ ବିଭିନ୍ନ ରାଗ ଅଭିମାନ ସତ୍ତ୍ୱେ ଶ୍ରୀମନ୍ଦିରରେ ଛାଡ଼ି ଦେଇକି ଯାଇଥାନ୍ତି ନବଦିନାତ୍ମକ ଯାତ୍ରା କରିବାକୁ ଭଉଣୀକୁ ସାଙ୍ଗରେ ଧରି, ସେ ଭାଇ ଯେ ଭଉଣୀ ପ୍ରତି କେତେ ଶ୍ରଦ୍ଧା ରହିଥାଏ, ସ୍ନେହ ରହିଥାଏ, ତାହା ହିଁ ବାର୍ତ୍ତା ଦେଇଥାନ୍ତି। ଏବଂ ୟାଠୁ ବଡ଼ ନିଦର୍ଶନ କ'ଣ ହୋଇପାରେ? ପବିତ୍ର ରକ୍ଷାବନ୍ଧନରେ ସମ୍ପର୍କ ୟାଠୁ ବଡ଼ କ'ଣ ହୋଇପାରେ? ତେଣୁ ନିଶ୍ଚିତ ଭାବରେ ମା ସୁଭଦ୍ରା ଦୁଇ ଭାଇଙ୍କୁ, ବଡ଼ ଭାଇ ବଳଭଦ୍ର ଏବଂ ଜଗନ୍ନାଥଙ୍କୁ ଦ୍ୱାରା ପ୍ରସ୍ତୁତ ଯେଉଁ ରାକ୍ଷୀ, ସ୍ୱତନ୍ତ୍ର ରାକ୍ଷୀ ଏବଂ ଗୁଆମାଳ ଆସିବ, ମଧ୍ୟାହ୍ନ ଧୂପ ପରେ ଚକ୍ରରାଜ ସୁଦର୍ଶନଙ୍କୁ ମାର୍କଣ୍ଡ ପୁଷ୍କରଣୀକୁ ନିଆଯିବ। ସେଠାରେ ବଳଭଦ୍ରଙ୍କ ପ୍ରତିମା ଜାତକର୍ମ ହେବ, ପଞ୍ଚୋପଚାର ହେବ, ଶୀତଳ ମଣୟ ହେବ, ପରେ ମାର୍କଣ୍ଡ ପୁଷ୍କରଣୀରେ ସେ ବିସର୍ଜନ ହେବେ। ପୁଣି ଚକ୍ରରାଜ ସୁଦର୍ଶନକୁ ଚାରିପାଖରେ ବୁଲାଯିବ ବା ଚାରି ଆଶ୍ରମରେ ବୁଲାଯିବ ଏବଂ ସେ ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ। ଇଏ ହେଉଛି ପୁରା ବଳଭଦ୍ର ଜନ୍ମର ଇଏ ହେଉଛି କଥା। ଏବଂ ସୁଭଦ୍ରା ମଧ୍ୟ ଯେମିତିକି ରାକ୍ଷୀ ବାନ୍ଧିବେ ଭାଇ ଏବଂ ଭଉଣୀକୁ, ଆମେ ଟିକିଏ ପ୍ରତିକ୍ରିୟା ମଧ୍ୟ ନେବା। ଏଠି ଅଛନ୍ତି ଆମ ସହିତ ଓଡ଼ିଶୀ ନୃତ୍ୟଶିଳ୍ପୀ ଜଣେ, ଯିଏକି ପ୍ରତ୍ୟେକ ପ୍ରାୟ ସମୟରେ ମହାପ୍ରଭୁଙ୍କ ପାଖରେ ନିଜର ଓଡ଼ିଶୀ ଅର୍ଘ୍ୟ ଅର୍ପଣ କରିଥାନ୍ତି, ନୃତ୍ୟ ମାଧ୍ୟମରେ ମହାପ୍ରଭୁଙ୍କୁ ସମର୍ପିତ ହୋଇଥାନ୍ତି। ଆଜି ଭଳି ଦିନରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ପବିତ୍ର ଭାଇ ଭଉଣୀର ସମ୍ପର୍କର ରକ୍ଷାବନ୍ଧନର ଦିନରେ? ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣମୀ, ବଳଭଦ୍ର ଜନ୍ମ। ଆମର ପୁରୀରେ ହେଉଛି ଜଗନ୍ନାଥଙ୍କ ମନ୍ଦିର ହେଉଛି ଭାଇ ଭଉଣୀର ପ୍ରତୀକ। ଦେଖନ୍ତୁ ସବୁ ପର୍ବରେ ଆମର ସମ୍ପର୍କର ଗୋଟେ ନିହାତି ଦିଗ୍ଦର୍ଶନ ଅଛି, ଯିଏକି ଆମର ବଡ଼ ମନ୍ଦିରକୁ ଲୋକ ଦେଖିବି କହନ୍ତି, ଯେଉଁଠି ବି ଦେଖିବାକୁ ଯିବ ସମସ୍ତେ ସ୍ୱାମୀ ସ୍ତ୍ରୀ କି ଭାଇ ଭଉଣୀ ଏମିତି ଥାଆନ୍ତି। କିନ୍ତୁ ଆମର ଏଠି ଜଗନ୍ନାଥଙ୍କ ମନ୍ଦିରରେ ଭାଇ ଭଉଣୀକି ନେଇକି ସେ ସବୁବେଳେ ଦର୍ଶନ ଦିଅନ୍ତି, ଯେହେତୁ ଆମେ କେବେ ବି ଜୀବନସାରା ଭାଇ ଭଉଣୀକି ସମ୍ପର୍କକୁ ନିବିଡ଼ କରିବାର ଇଏ ହେଉଛି ପ୍ରତୀକ। କେବେ ଭାଇ ଭଉଣୀ ଭାଇଠାରୁ ଅଲଗା ନୁହେଁ, ତେଣୁକରି ସେ ନିଜ ପତ୍ନୀଙ୍କୁ ଛାଡ଼ିକି ରଥଯାତ୍ରା ସମୟରେ ଯାଇଥାନ୍ତି ଭଉଣୀକି ସାଙ୍ଗରେ ନେଇକି। ତେଣୁ ରାଗରୋଷା ଅଭିମାନ ଥାଏ, କିନ୍ତୁ ଆଜି ହେଉଛି ପୂର୍ଣ୍ଣମୀ, ସେହି ରକ୍ଷାବନ୍ଧନର ଦିବସ। ଆମେ ପୁରୀବାସୀ କି ସେବାୟତ ବୃନ୍ଦ ଯେଉଁମାନେ ଅଛନ୍ତି ଆମର ସମସ୍ତେ ପ୍ରାୟ ଆଜି ହିଁ ପାଳନ କରନ୍ତି ରାକ୍ଷୀ। ଆଜି ସକାଳେ ଆମେ ଆସିଥିଲୁ, ଠାକୁରଙ୍କୁ ଦର୍ଶନ କଲୁ, ତାପରେ ଆମର ରାକ୍ଷୀ ଆମର ଯେଉଁ ସେବାୟତ ଅଛନ୍ତି ନିଜ ତାଙ୍କର ଗୋଟେ ଆମର ପୁରୀ ମନ୍ଦିର ହେଉଛି ବଡ଼ ମନ୍ଦିର, ବଡ଼ ଠାକୁର, ସେଇ ବଡ଼ ଠାକୁରଙ୍କ ହସ୍ତରେ ଆଜି ବନ୍ଧା ବୃହତ ବଡ଼ ରାକ୍ଷୀ, ଯିଏକି ସବୁଠୁ ବଡ଼ ରାକ୍ଷୀ, ସିଏ ପୁଣି ଆମର ପାଟ କପଡ଼ାରେ ତିଆରି ହୋଇଥାଏ ସ୍ୱତନ୍ତ୍ର ଭାବରେ, ତେଣୁ ସେଇଆକୁ ଦେଖିବା ପାଇଁ ଆମକୁ ଆସିବାକୁ ହୁଏ। ଯେହେତୁ ପୁରୀ ଲୋକ, ଆମର ସବୁ ଫଙ୍କସନ୍ କି ସବୁ ପର୍ବରେ ଆମର ଇଚ୍ଛା ହୁଏ ଠାକୁରଙ୍କୁ ଦର୍ଶନ, ସବୁ ଯେତେ ଦେଖିଲେ ଆମକୁ ନୂଆ ଲାଗେ, ସବୁ ବର୍ଷ ଆମେ ଦେଖୁ ଆମକୁ ସେଇଟା ନୂଆ ଦର୍ଶନ କରୁଛୁ। ସର୍ବବୃହତ ରାକ୍ଷୀ ବାନ୍ଧିବେ ଜଗାବଳିଆ ଏବଂ ବଳଭଦ୍ର ଜନ୍ମର ନୀତି ହେବ। ଆପଣ ତ ଦେଖୁଥିବେ ଏ ସିଂହଦ୍ୱାରରେ କେତେ ଭିଡ଼, ଯେଉଁ ଭକ୍ତମାନେ ପ୍ରତିକ୍ରିୟା ମଧ୍ୟ ନେବା। ଏବେ ଆପଣ ଆଜିର ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ରାକ୍ଷୀ ପୂର୍ଣ୍ଣିମାର ଦିନ ଆପଣଙ୍କ ଭଉଣୀ ମଧ୍ୟ ରାକ୍ଷୀ ବାନ୍ଧିଥିବେ, କେତେ ସୁନ୍ଦର ଭାବରେ ଦେଖୁଛନ୍ତି ଏ ଦିନକୁ ଏବଂ ମହାପ୍ରଭୁଙ୍କ ପାଖରେ ଦର୍ଶନ କରିବାର ସୌଭାଗ୍ୟ, ବହୁତ ସୌଭାଗ୍ୟ କଥା। ଆଜି ରାକ୍ଷୀ ପୂର୍ଣ୍ଣିମାରେ ଭାଇ ଭଉଣୀ ତ ବହୁତ ସମ୍ପର୍କ, ନିବିଡ଼ ସମ୍ପର୍କ, ଆଜି ଏ ଦିନକୁ ଜୀବନରେ ଭୁଲି ହେବନି। ଆପଣ କେଉଁଠୁ ଜାଣିବାକୁ ଚାହିଁବେ, କେଉଁଠୁ ଆସିଥିଲେ ମା?
ଆମେ ବୌଦ୍ଧରୁ ଆଜିର ଯୋଉ ଦିନ ଆପଣ ତ ଜଣେ ଭଉଣୀ ଏପଟେ ସୁଭଦ୍ରା ମଧ୍ୟ ଜଗନ୍ନାଥ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିବେ କେତେ ଖୁସି ଲାଗୁଛି ବହୁତ ଖୁସି ଲାଗୁଛି ବହୁତ ଖୁସି ଲାଗୁଛି ବହୁତ ଆନନ୍ଦ ଲାଗୁଛି ସିଂହଦ୍ୱାରରେ ପାଦ ଦେବା ଯୋଗୁଁ ବହୁତ ଖୁସି ବହୁତ ଆନନ୍ଦ ଲାଗୁଛି ଏମିତିକା ଭାଗ୍ୟ ସମସ୍ତଙ୍କର ନଥାଏ ଶ୍ରୀମନ୍ଦିରକୁ ଆସିକି ପୂର୍ଣ୍ଣିମା ଦିନ ଦେଖିବା ପାଇଁ ଠାକୁରଙ୍କୁ ନେତ୍ରବାବୁ ପ୍ରିୟଦର୍ଶନ ଯେମିତି ଆପଣ ପ୍ରତିକ୍ରିୟା ନେଉଛନ୍ତି ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଗହ୍ମାପୂର୍ଣ୍ଣିମା ପାଇଁ ବେଶ ଖୁସି ଅଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରିବା ପାଇଁ ଆସୁଛନ୍ତି ଆପଣ ନଜର ରଖିଥାନ୍ତୁ ପ୍ରିୟଦର୍ଶନ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ